ଯାଜପୁର ଜିଲ୍ଲା କୋରେଇଠାରେ କୋରେଇ ସାହିତ୍ୟ ସଂସଦ ଓ ନନ୍ଦିକିଶୋର ସିଂ ପଲ୍ଲୀ ବିକାଶ ସମିତି ଆନୁକୂଲ୍ୟରେ ବୟସ୍କଙ୍କ ପ୍ରତି ସମାଜର କର୍ତ୍ତବ୍ୟ ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। କବି ନନ୍ଦିକିଶୋର ସିଂଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ସୁକିନ୍ଦା କଲେଜର ଅଧ୍ୟାପକ ଆଦିତ୍ୟ ପ୍ରସାଦ ଦ୍ୱିବେଦୀ, ଗାଳ୍ପିକ ରବିନାରାୟଣ ସେନାପତି, ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ସମାଜରେ ବୟସ୍କ ବ୍ୟକ୍ତିମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଶିବଚରଣ ମାଝୀଙ୍କ ସଭାପତିତ୍ୱରେ କବିତା ପାଠ ଉତ୍ସବରେ ଅଧ୍ୟାପକ ଅକ୍ଷୟ ମହାନ୍ତି, ଡକ୍ଟର ମୋହନ ଚରଣ ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କବି ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଅପର୍ଣ୍ଣା ମିଶ୍ର, ଜିତେନ୍ଦ୍ର ବେହେରା ପ୍ରମୁଖ କବିତା ସଂଯୋଜନା କରିଥିଲେ। ଏହି ଅବସରରେ କେତେକ ପୁସ୍ତକ ଉନ୍ମୋଚିତ ହେବା ସହ କବି